ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରିୟ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ ରଞ୍ଜନ ଫୁଡିସ୍କୁ। ଏଇଟା ଏବେ ଖରା ଦିନ ଚାଲିଛି ଆଉ ଖରା ଦିନରେ ସବୁ ଓଡ଼ିଆଙ୍କର ଗୋଟେ ହିଁ ପସନ୍ଦ, ପଖାଳ। ଆଜି ଆମେ ଗୋଟେ କମ୍ପ୍ଲିଟ ପଖାଳର ମିଲ୍ ବନେଇବା। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ତା ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ପ୍ରଥମେ ଆମେ ବଢି ଚୁରାରୁ ଷ୍ଟାର୍ଟ କରିବା। ଏଠି ମୁଁ କଞ୍ଚା ବଢି ନେଇଛି ଆଉ ଟିକେ ଭଜା ବାଦାମ ନେଇଛି। ତା ସାଙ୍ଗକୁ ଏଠି ମୁଁ ଗୋଟେ ପ୍ଲେଟ୍ରେ କଟା ପିଆଜ, ଗୋଟେ କଞ୍ଚା ଲଙ୍କା, 5 କୁଲା ରସୁଣ ଆଉ ଧନିଆ ପତ୍ର ନେଇଛି। ଏବେ ଚାଲନ୍ତୁ, ପ୍ରଥମେ ଆମେ କଞ୍ଚା ବଢ଼ିକୁ ଭାଜି ନେବା। ଏଠି ମୁଁ ଗୋଟେ କଡ଼େଇକୁ ରଖି ତାକୁ ଗରମ କରିସାରିଲିଣି ଆଉ ତା ଭିତରେ ସୋରିଷ ତେଲ ବ୍ୟବହାର କରୁଛି। ଆପଣ ଚାହିଁଲେ ଭାଜିବା ପାଇଁ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ଥରେ ତେଲଟା ଗରମ ହେଇସାରିଲା ପରେ ତା ଭିତରେ ଆମେ ବଢ଼ି ପକେଇକି ତାକୁ ଭଲ ଭାବରେ ଭାଜିବା। ଏଠି ଆମେ ବଢ଼ିକୁ ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆପଣ ନିଜର ସୁବିଧା ହିସାବରେ ୟା ଭିତରେ ଭାଜିଲା ବେଳକୁ ତେଲ ବ୍ୟବହାର କରିପାରିବେ। ତେଲ ପକେଇବା ଦ୍ୱାରା ବଢ଼ିଟା ଜଲ୍ଦି ହେଇଯିବ ଆଉ କ୍ରିସ୍ପ ରହିବ। ଧ୍ୟାନ ଦେବେ ଯେ ବଢ଼ି ଭାଜିଲା ବେଳେ ସବୁବେଳେ ଲୋ ମିଡିୟମ ଫ୍ଲେମ୍ ରଖିବେ, ନଚେତ୍ ବଢ଼ି ପୋଡ଼ିଯିବ। ଏଇଠି ଦେଖନ୍ତୁ, ଏଇଟା ବ୍ରାଉନିଶ କଲର ବା ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ଏବେ ମୁଁ ୟା ଭିତରେ ଆଉ ଟିକେ ତେଲ ଦେଇଦେବି ଆଉ ଭଜା ବାଦାମକୁ ଏଇଠି ମିଶେଇ ଦେବି। ଯେହେତୁ ବାଦାମ ଅଲରେଡି ଭଜା ହେଇସାରିଲାଣି, ତାକୁ ଆଉ ଟିକେ କ୍ରିସ୍ପ କରିବା ପାଇଁ ମୁଁ ଏଠି ଆହୁରି 1 ମିନିଟ୍ ପାଇଁ ଭାଜି ନେବି। ଏବେ ଏଇଠି ଏଇଟା ରେଡି ହେଇଗଲାଣି। ଚାଲନ୍ତୁ, ୟାକୁ ଏବେ ଗୋଟେ ପ୍ଲେଟକୁ କାଢି ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟକୁ କାଢି ନେଲି। ଏଠି ମୁଁ ଗୋଟେ ହେମଦସ୍ତା ନେଇଛି। ମୁଁ ୟା ପରେ ଶାଗ ବନେଇବି। ତା ପାଇଁ ମୁଁ ଏଠୁ କିଛିଟା ବଢ଼ି କାଢି ସାଇଡ୍ କରିଦେଲି। ବାଦାମ ଆଉ ବଢ଼ି ଥଣ୍ଡା ହେଇ ସାରିଲା ପରେ ହିଁ ତାକୁ ଆପଣ ବାଟିବେ। ଆପଣ ଏଠି ବ୍ଲେଣ୍ଡିଂ ଜାର ବ୍ୟବହାର କରିବେନି, ନହେଲେ ଏଇଟା ପୁରା ପାଉଡର ହେଇଯିବ। ତାକୁ ଆପଣ ଏମିତି ହେମଦସ୍ତା ପାହାର କିମ୍ବା ଶିଳୁପୁଆରେ ତାକୁ ବାଟି ନେବେ। ଏଇଠି ମୁଁ ତାକୁ ଭଲ ଭାବରେ କ୍ରଶ କରି ନେଉଛି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ ସାଇଡରେ ରଖିଥିବା ହାଫ୍ କଟା ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇ ଆକୁ ପୁଣି ଆଉ ଥରେ ଭଲ ଭାବରେ ଛେଚି ନେବି। ଏମିତି ଛେଚିବା ଦ୍ୱାରା ୟା ଭିତରେ ଗୋଟେ ଅଲଗା ପ୍ରକାର ଫ୍ଲେଭର ଆସେ। ଆଉ ଟିକେ ୟା ଦେହରେ ଫ୍ଲେଭରକୁ ବଢ଼େଇବା ପାଇଁ ମୁଁ ଏଠି ସୋରିଷ ତେଲ ଦେଇଦେଲି। ଏବେ ଏଇଠି ଆମର ବଢ଼ି ଚୁରା ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ, ୟାକୁ ଗୋଟେ ପ୍ଲେଟକୁ କାଢି ନେବା ଆଉ ତାପରେ ୟା ଭିତରେ ଧନିଆ ପତ୍ରକୁ ମିଶେଇ ଦେବା। ୟାକୁ ଖଦଡ଼ିଆ ରଖିଲେ ୟା ଟେଷ୍ଟ ଆହୁରି ଭଲ ଭାବରେ ଆସିଥାଏ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟକୁ କାଢି ସାରିଲିଣି। ଏଠି ମୁଁ ହାତରେ ଛିଡେଇ ଛିଡେଇ ଧନିଆ ପତ୍ର ପକଉଛି। ଧନିଆ ପତ୍ରର ବାସ୍ନାଟା ବହୁତ ଭଲ ଭାବରେ ଆସିଥାଏ। ଚାଲନ୍ତୁ, ଏବେ ୟାକୁ ମିକ୍ସ କରିନେବା। ଏବେ ଏଇଠି ଆମର ବଢ଼ି ଚୁରା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ, ନେକ୍ସଟ ଆଇଟମଟାକୁ ପ୍ରସ୍ତୁତ କରିନେବା। ଏଇଠି ମୁଁ ଗୋଟେ ବାଇଗଣକୁ ଏମିତି ଗୋଲ ଗୋଲ କରି କାଟି ନେଇଛି। ଏବେ ଆମେ ବାଇଗଣ ଭଜା ପ୍ରସ୍ତୁତ କରିବା। ୟା ଦେହରେ ମୁଁ ହଳଦୀ ଗୁଣ୍ଡ ଦେଇଛି, 1 ଚାମଚ ଧରନ୍ତୁ। ତାପରେ ଆପଣ ୟା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ପକେଇ ସାରିଲା ପରେ ବାଇଗଣ ପାଣି ଛାଡ଼ିବା ଷ୍ଟାର୍ଟ କରିବ। ଏବେ ୟା ଭିତରେ ମୁଁ 2 ଚାମଚ ବେସନ ଦେବି ଆଉ ତାପରେ 2 ଚାମଚ ଚାଉଳ ଗୁଣ୍ଡା ଦେବି ବା ଚାଉଳ ଚୁନା ଦେବି। ଟିକେ ଲଙ୍କା ଗୁଣ୍ଡ ଏଠି ଦେବି ଆଉ ତାପରେ ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବି। ୟାକୁ ଏମିତି ହାତରେ ନଉଟେଇ ନଉଟେଇ ବାଇଗଣର ଦୁଇ ପଟେ ଭଲ ଭାବରେ ଏ ମିକ୍ସଚରଟାକୁ ଲଗେଇଦେବି। ଯଦି ଆପଣଙ୍କୁ ଲାଗୁଛି ଯେ ମିକ୍ସଚରଟା ବହୁତ ଡ୍ରାଏ, ତେବେ ଆପଣ ୟା ଦେହରେ ଟିକେ ପାଣି ଛିଟା ବ୍ୟବହାର କରିପାରିବେ। ମୁଁ ଏଠି ଟିକେ ହାଲକା ପାଣି ଛିଟା ବ୍ୟବହାର କରୁଛି। ମନେ ରଖନ୍ତୁ, ଅଧିକ ପାଣି ଆପଣ ଦେବେନି କିମ୍ବା ଅଧିକ ମସଲା ବି ଦେବେନି, ନଚେତ୍ ସେଇଟା ବାଇଗଣୀ ହେଇଯିବ ଆଉ ବାଇଗଣ ଭଜା ରହିବନି। ଆପଣ ଯଦି ଚାହିଁବେ, ସ୍ୱାଦ ପାଇଁ ଏଠି ଆପଣ ହେଙ୍ଗୁ ବି ବ୍ୟବହାର କରିପାରିବେ କିମ୍ବା ଜୁଆଣି ବି ବ୍ୟବହାର କରିପାରିବେ। ତା ଦ୍ୱାରା ବି ୟାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, ମୁଁ ୟାକୁ ମ୍ୟାରିନେଟ୍ କରିକି ରଖିଦେଲି। ଏବେ ୟାକୁ ଆମେ 10ରୁ 15 ମିନିଟ୍ ଯାଏଁ ରଖିବା। ୟା ଦେହରେ ମୁଁ ଟିକେ ସୋରିଷ ତେଲ ଦେଇକି ତାକୁ ଆଉ ଥରେ ମିକ୍ସ କରିଦେବି ଆଉ ତାକୁ ରେଷ୍ଟ କରିବାକୁ ଦେବି 15 ମିନିଟ୍ ପର୍ଯ୍ୟନ୍ତ। ଏଇଠି 15 ମିନିଟ୍ ହେଇସାରିଲାଣି। ଏଠି ମୁଁ ଗୋଟେ ତାୱା ନେଇଛି। ୟାକୁ ବି ଆମେ ଲୋ ମିଡିୟମ ଫ୍ଲେମ୍ରେ ହିଁ ଭାଜିବା ବା ସେକିବା। ଏଠି ମୁଁ ଟିକେ ରିଫାଇନ୍ ଅଏଲ୍ ଦେଇଦେଲି ଆଉ ତାପରେ ବାଇଗଣର ସ୍ଲାଇସେସ୍ ଗୁଡ଼ାକୁ ମୁଁ ୟା ଉପରେ ଚାରିପଟେ ବିଛେଇ ଦେବି। ଧ୍ୟାନ ରଖନ୍ତୁ, ୟାକୁ ଆପଣଙ୍କୁ ଲୋରୁ ଲୋ ମିଡିୟମ ଫ୍ଲେମ୍ରେ ହିଁ ଭାଜିବାର ଅଛି, ନହେଲେ ଏଇଟା ପୋଡ଼ିଯିବାର ସମ୍ଭାବନା ଅଛି। ୟାକୁ ଆମେ ସେ ପର୍ଯ୍ୟନ୍ତ ଯାଏଁ ଭାଜିବା, ଯେଉଁ ପର୍ଯ୍ୟନ୍ତ ଏଇଟା ତଳୁ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି, ବାସ୍ ଲାଇଟ୍ ବ୍ରାଉନିଶ୍ କଲର୍ ଯେପର୍ଯ୍ୟନ୍ତ ଯାଏଁ ନ ଆସିଛି। ଏଇଠି ଆପଣ ଦେଖିପାରୁଥିବେ, ଏଇଟା 5 ମିନିଟ୍ ପରେ ଏଇଟା ଏମିତି ବ୍ରାଉନିଶ୍ କଲର୍ ଆସିଗଲାଣି। ତା ମାନେ ତଳ ପଟଟା ଭଲ ଭାବରେ ହେଇସାରିଲାଣି। ଆଉ ଲୋ ମିଡ଼ିୟମରେ କରିବା ଦ୍ୱାରା ଏଇଟା କ୍ରିସ୍ପ ବି ହେବ ଆଉ ବାଇଗଣଟା ଭିତରୁ ସଫ୍ଟ ବି ହେବ, ଭଲ ଭାବରେ ସିଝିବ। ଏବେ ଆର ପଟକୁ ବି ଆମେ ଟିକେ ଭଲ ଭାବରେ କରିନେବା। ଏଠି ଏଇଟା 2 ମିନିଟ୍ରୁ 3 ମିନିଟ୍ ଲାଗିବ, କାରଣ ଏଇଟା ଅଲରେଡି ସିଝି ସାରିଲାଣି। ଦେଖନ୍ତୁ, ଏବେ ଦୁଇ ସାଇଡରୁ ବାଇଗଣଟି ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଚାଲନ୍ତୁ, ୟାକୁ ଗୋଟେ ଅଲଗା ପ୍ଲେଟକୁ କାଢି ନେବା। ଏବେ ଚାଲନ୍ତୁ, ଆମେ ଆଉ ଗୋଟେ ଆଇଟମ୍ ଷ୍ଟାର୍ଟ କରିବା। କଖାରୁ ଫୁଲ ବରା ବନେଇବା ପାଇଁ ଏଠି ଆମକୁ ଫାର୍ଷ୍ଟ ତାର ବ୍ୟାଟର ବନେଇବାକୁ ପଡ଼ିବ। ତ ତା ପାଇଁ ମୁଁ ଏଠି 2 ଚାମଚ ଚାଉଳ ଗୁଣ୍ଡ ନେଲି ଆଉ ତା ସାଙ୍ଗକୁ ଏଠି ମୁଁ 3 ଚାମଚ ବେସନ ବ୍ୟବହାର କରୁଛି। ତାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ତାପରେ ଆପଣ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ଏଠି ମୁଁ ଛେଚା ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ବି ୟା ଦେହରେ ମିଶେଇ ନେଲି। ଏବେ ଆବଶ୍ୟକ ନେଇକି ୟା ଭିତରେ ପାଣି ଦିଅନ୍ତୁ ଆଉ ତାର ଗୋଟେ ସ୍ମୁଥ୍ ପେଷ୍ଟ କିମ୍ବା ଗୋଟେ ସ୍ମୁଥ୍ ବ୍ୟାଟର କରି ନିଅନ୍ତୁ। ୟାକୁ ଆପଣଙ୍କୁ ଅଧିକା ପାଣିଆ କରିବାର ନାହିଁ। ଆପଣଙ୍କର ଦୋସା କିମ୍ବା ପକୁଡ଼ି ପାଇଁ ଯେମିତି ଆପଣ ବ୍ୟାଟର ବନାନ୍ତି ନା, ଏଇଟା ବି ଠିକ୍ ସେତିକି ହିଁ ରହିବ। ୟାକୁ ଆପଣ ସେ ପର୍ଯ୍ୟନ୍ତ ଯାଏଁ ଫେଣ୍ଟନ୍ତୁ, ଯେପର୍ଯ୍ୟନ୍ତ କି ୟା ଭିତରେ ବେସନର ବିଣ୍ଡା ଗୁଡ଼ାକ ମିଶି ନ ଯାଇଛି। ଏଇଟା ପୁରା ସ୍ମୁଥ୍ ବ୍ୟାଟର ହେବା ନିହାତି ଦରକାର। ୟାକୁ ଆପଣ 10ରୁ 15 ମିନିଟ୍ ଯାଏଁ ଛାଡ଼ି ଦିଅନ୍ତୁ। ଏଠି ମୁଁ କଖାରୁ ଫୁଲକୁ ଅଲରେଡ଼ି ଭଲ ଭାବରେ କାଟିକି ନେଇଯାଇଛି। ଏଇଠି ଦେଖନ୍ତୁ, କଖାରୁ ଫୁଲକୁ ଆପଣ ଏମିତି ଭାବରେ ହିଁ ଛଡ଼େଇ ପାରିବେ। ତାର ଭୁଣ୍ଡି ଆଉ ତା ନାସି କାଟିଦେବେ ଆଉ ତାପରେ ତା କେଶର ବାହାର କରିକି ଆପଣ ତା ଭୁଣ୍ଡିକୁ ବ୍ୟବହାର କରିପାରିବେ। ଏବେ ଏଠି ଆମର ରେଡି ହେଇସାରିଲାଣି। ଏବେ ଚାଲନ୍ତୁ, ଷ୍ଟାର୍ଟ କରିବା କଖାରୁ ଫୁଲ ବରା। ଏଇ ତାୱାରେ ମୁଁ ବାଇଗଣ ଭାଜିଥିଲି। ଏବେ ଏଇଠି ସେମ୍ ତାୱାକୁ ମୁଁ ବ୍ୟବହାର କରୁଛି କଖାରୁ ଫୁଲ ବରା ବନେଇବା ପାଇଁ। କଖାରୁ ଫୁଲ ବ୍ୟାଟରରେ ବୁଡ଼େଇ ବୁଡ଼େଇକି ଏ ପ୍ୟାନ୍ ଚାରିପଟେ ମୁଁ ଢାଳି ନେବି। ଏ ଫୁଲ ବହୁତ ସଫ୍ଟ। ୟାକୁ ହବାକୁ ଆମକୁ 5ରୁ 8 ମିନିଟ୍ ଲାଗିଯିବ। ଆପଣ ଏଇଟାକୁ ଲୋରୁ ଲୋ ମିଡ଼ିୟମ ଫ୍ଲେମ୍ରେ ହିଁ ସେକିବେ। ୟାକୁ ଆପଣ ଛାଣିବେନି, ୟାକୁ ଏମିତି ହିଁ ସେକିବେ। ଯେଉଁ ବ୍ୟାଟର ବଞ୍ଚି ଯାଇଥିଲା, ମୁଁ ତାକୁ ତା ଏଇ ଫୁଲ ଉପରେ ଢାଳି ନେଲି। ୟା ଦ୍ୱାରା ଏଇଟା ଆହୁରି କ୍ରିସ୍ପ ରହିବ। ଏଇଟା ଆମେ ଲାଇଟ୍ ବ୍ରାଉନ୍ ହବା ପର୍ଯ୍ୟନ୍ତ ସେକିବା। ଗୋଟେ ପଟ ସେକି ହେଇଗଲା ପରେ ଆମେ ତାକୁ ନଉଟେଇକି ଆର ପଟଟାକୁ ବି ସେକି ନେବା। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ବହୁତ ସଫ୍ଟ ଆଉ କ୍ରଞ୍ଚି ବି ଲାଗେ। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଦୁଇ ସାଇଡରୁ ହେଇସାରିଲାଣି। ଏବେ ଚାଲନ୍ତୁ, ୟାକୁ ସାଇଡକୁ କରିନେବା। ଆଉ ନେକ୍ସଟ ଆଇଟମର ପ୍ରସ୍ତୁତି ଷ୍ଟାର୍ଟ କରିବା। ଏବେ ଆମେ ଶାଗ ଭଜା କରିବା। ଘରେ, ଓଡ଼ିଆ ଘରେ ଘରେ ଶାଗ ବହୁତ ପ୍ରସିଦ୍ଧ। ଏଠି ମୁଁ ଦୁଇ ପ୍ରକାର ଶାଗ ନେଇଛି। ଏଠି ମୁଁ ସଜନା ଶାଗ ନେଇଛି ଆଉ ତା ସାଙ୍ଗକୁ ଏଠି ମୁଁ ଲେଉଟିଆ ଶାଗ ବ୍ୟବହାର କରୁଛି। ଏଠି ମୁଁ ଶାଗକୁ ଧୋଇକି ତାକୁ ଚୁନ ଚୁନ କରି ବା ଛୋଟ ଛୋଟକୁ ପିସ୍ରେ କାଟି ନେଇଛି। ଆପଣ ଦେଖୁଥିବେ। ଆକୁ ଆପଣ ଏମିତି ଛୋଟ ଛୋଟ କରି କାଟି ନେବାର ଅଛି। ଶାଗକୁ ଭଲ ଭାବରେ ଧୋଇବା ବହୁତ ଦରକାର। ତା ସାଙ୍ଗକୁ ଏଠି ମୁଁ ଗୋଟେ ଆଳୁକୁ ଚୁନ ଚୁନ କରି କାଟିକି ନେଇଛି। ଛୁଙ୍କ କରିବା ପାଇଁ ମୁଁ ଏଠି ସାଇଡରେ ଗୋଟେ ଶୁଖିଲା ଲଙ୍କା, ଗୋଟେ ପିଆଜ ଆଉ ପଞ୍ଚ ଫୁଟଣ ନେଇଛି। ତା ସାଙ୍ଗକୁ ମୁଁ ବଢି ଚୁରା କଲା ବେଳକୁ ଯୋଉ ବଢିକୁ ସାଇଡ କରି ନେଇଥିଲି, ତାକୁ ବି ମୁଁ ଏଇଠି ବ୍ୟବହାର କରିବି। ଏବେ ଚାଲନ୍ତୁ ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଡ଼େଇରେ ସୋରିଷ ତେଲ ଦେଇଦେଲି। ଏଇ କଡ଼େଇରେ ମୁଁ ବଢ଼ି ଭାଜିଥିଲି, ସେ ସେମ୍ କଡ଼େଇକୁ ମୁଁ ବ୍ୟବହାର କରୁଛି। ଏଇ ଜାଗାରେ ମୁଁ ଏଠି ପ୍ରଥମେ ତେଲ ଗରମ ହେଇସାରିବା ପରେ ପଞ୍ଚଫୁଟଣ ଦେଇଦେବି। ଯଦି ଆପଣଙ୍କ ପାଖରେ ପଞ୍ଚଫୁଟଣ ନାହିଁ, ତେବେ ଆପଣ ଜିରା, ସୋରିଷ, ପାନମଧୁରୀ, ମେଥି ଆଉ କଳା ଜିରାକୁ ମିଶେଇକି ଆପଣ ପଞ୍ଚଫୁଟଣ ବନେଇ ପାରିବେ। ତାପରେ ମୁଁ ଏଠି ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଲି ଆଉ ତାପରେ ପିଆଜକୁ ବି ଦେଇଦେଲି। ୟାକୁ ଆପଣ ପିଆଜର ରସ ସ୍ମେଲ ଆସିବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଶାଗ ଭଜାଟା ଆମର ମିଡିୟମ ଫ୍ଲେମ୍ରେ ହେବ। ତାପରେ ମୁଁ ଏଠି କାଟିକି ରଖିଥିବା ଆଳୁକୁ ବି ଭାଜି ନେଲି। ଆଳୁଟା ଟିକେ ଟ୍ରାନ୍ସପେରେଣ୍ଟ କଲର ହେଇ ଆସିଲେ ଆପଣ ୟା ଦେହରେ ଶାଗକୁ ବି ଢାଳି ନିଅନ୍ତୁ ଆଉ ତାକୁ ଭଲ ଭାବରେ ମିଶେଇ ଦିଅନ୍ତୁ। ଧ୍ୟାନ ରଖନ୍ତୁ, ଆମ ଷ୍ଟାର୍ଟିଂରେ ୟା ଦେହରେ ଲୁଣ ଦେବା ନାହିଁ, କାରଣ ଶାଗ ଯେତେବେଳେ କୁକ୍ ହେବା ଷ୍ଟାର୍ଟ କରିବ, ୟା କ୍ୱାଣ୍ଟିଟି ବି ଧୀରେ ଧୀରେ କମି କମି ଯିବ। ଯଦି ଆମେ ଷ୍ଟାର୍ଟିଂରେ ୟା ଦେହରେ ଲୁଣ ପକେଇଦେବା, ତେବେ ଆମେ ଲୁଣର ହିସାବ ପାଇବାନି, ଶାଗଟା ଲୁଣିଆ ହେଇଯିବାର ସମ୍ଭାବନା ଥାଏ। ସେଥିପାଇଁ ୟାର କ୍ୱାଣ୍ଟିଟି ୱାନ୍ସ ଥରେ କମ୍ ହେଇ ଆସିଲେ ତାପରେ ଯାଇକି ଆପଣ ୟା ଦେହରେ ଲୁଣ ବ୍ୟବହାର କରିବେ। ୟାକୁ ଏମିତି ଭାଜି ନିଅନ୍ତୁ। ୟାକୁ ଆପଣ ଲୋରୁ ମିଡିୟମ ଫ୍ଲେମ୍ରେ ଯାଇ ଭାଜିବେ। ଏଇଟା ହବାକୁ ଆପଣଙ୍କୁ 15 ମିନିଟରୁ 20 ମିନିଟ୍ ଯାଏଁ ଲାଗିଯିବ। ଏଇଠି ଦେଖନ୍ତୁ, ଶାଗର କ୍ୱାଣ୍ଟିଟି କେତେ କମ୍ ହେଇଗଲାଣି। ଏବେ ମୁଁ ୟା ଦେହରେ ଟିକେ ଲୁଣ ପକେଇକି ୟାକୁ ଆହୁରି କିଛି ସମୟ ଭାଜିବି। ତାପରେ ମୁଁ ଏଠି ନଡ଼ିଆ କୋରା ବ୍ୟବହାର କରୁଛି। ଏଇଟା ଅପସନାଲ, କିନ୍ତୁ ନଡ଼ିଆ କୋରା ବ୍ୟବହାର କଲେ ଶାଗର ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ। ଏଠି ଆମର ଶାଗ ରେଡି ହେଇଗଲାଣି। ଏବେ ୟା ଭିତରେ ମୁଁ ଭାଜିକି ରଖିଥିବା ବଢ଼ିକୁ ମିଶେଇ ଦେବି। ଏ ବଢ଼ିକୁ ୟା ଏଥିରେ ମିକ୍ସ କରିଲା ବେଳେ ହିଁ ମୁଁ ଟିକେ ଦାବି ଦାବି ୟାକୁ ଭାଙ୍ଗିଦେବି। ଏଇ ଜାଗାରେ ଆମ ଶାଗ ରେଡି ହେଇଗଲାଣି। ଏବେ ଚାଲନ୍ତୁ ଆଉ ଗୋଟେ ଆଇଟମ୍ ପ୍ରସ୍ତୁତ କରିବା। ଏବେ ଆମେ ଆଳୁ ଭର୍ତ୍ତା ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଠି 3ଟା ସିଝା ଆଳୁ ନେଇଛି। ତା ସାଙ୍ଗକୁ ଏଠି ମୁଁ ଗୋଟେ ପିଆଜକୁ ଚୁନ ଚୁନ କରି କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ନେଇଛି। ଫୁଟଣରେ ଏଠି ମୁଁ ଜିରା ଓ ସୋରିଷ ନେଇଛି। ୟା ସାଙ୍ଗକୁ ମୁଁ ଏଠି ମୁଁ ଭୂଷଣ ପତ୍ରକୁ ଚୁନ ଚୁନ କରି କାଟିକି ନେଇଯାଇଛି। ଏବେ ଆମେ କଢ଼େଇରେ ତେଲ ଦେବା ଆଉ ତେଲକୁ ଗରମ ହେବାକୁ ଦେବା। ଏଇ ଚାକରେ ବି ମୁଁ ସୋରିଷ ତେଲ ହିଁ ବ୍ୟବହାର କରୁଛି। ତେଲ ଗରମ ହେଇ ଆସିଲେ ଏବେ ୟା ଦେହରେ ମୁଁ ପ୍ରଥମେ ସୋରିଷ ଆଉ ତାପରେ ଜିରା ଦେଇଦେଲି। ତା ସାଙ୍ଗକୁ ଏଠି ମୁଁ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଦେଲି। ୟାକୁ ଭଲ ଭାବରେ ଭାଜି ନିଅନ୍ତୁ। ୱାନ୍ସ ପିଆଜର ର ସ୍ମେଲ ଗଲା ପରେ ମୁଁ ଆଳୁକୁ ୟା ଦେହରେ ଚକଟି ମିଶେଇ ଦେବି। ଆପଣ ଚାହିଁଲେ ଆଳୁକୁ ଆଗରୁ ଚକଟି ୟା ଦେହରେ ମିଶେଇ ପାରିବେ, ନଚେତ୍ ଏଇଠି ହିଁ ୟାକୁ ଦାବି ଦାବି ଏମିତି ଆପଣ ମିଶେଇ ପାରିବେ। ଆପଣଙ୍କୁ ଯେମିତି ସୁବିଧା ଆପଣ ସେମିତି କରନ୍ତୁ। ଏବେ ୟାକୁ ଆମେ ୟା ଭିତରେ ମିଶେଇ ଦେବା। ଆପଣ ୟାକୁ ଭାଜିବା ଭିତରେ ୟାକୁ ଭଲ ଭାବେ ଦାବୁଥାନ୍ତୁ। ଏଠି ମୁଁ ଟିକେ ହଳଦୀ ଦେଇଦେଲି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ୟାକୁ ଆପଣ 5 ମିନିଟ୍ ଯାଏଁ ଭଲ ଭାବରେ କଷନ୍ତୁ। ଏଇଠି ଆମର ଆଳୁ ଚକଟା ବି ଭଲ ଭାବରେ ହେଇସାରିଲାଣି। ଏବେ ୟା ଦେହରେ ଆମେ ଧନିଆ ପତ୍ର ଦେଇକି ୟାକୁ ସାଇଡ୍ କରିନେବା। ଆମେ ଆମର ମେନ୍ ଆଇଟମ୍ କିମ୍ବା ମେନ୍ କୋର୍ସର ପ୍ରସ୍ତୁତି ଷ୍ଟାର୍ଟ କରିବା। ଏଇ ଜାଗାରେ ମୁଁ ସଜ ଭାତ ନେଇଛି, ତାମାନେ କି ମୁଁ ଆକୁ କୁକ୍ କରିକି ତାକୁ ସିଝି ଭାତ ହେଇସାରିଲା ପରେ ତାପରେ ମୁଁ ଆ ଭିତରେ ଥଣ୍ଡା ପାଣି ଢାଳି ନେଇଛି। ଆପଣ ଚାହିଁଲେ ଗୋଟେ ରାତି ପୂର୍ବର ବି ଭାତକୁ ବ୍ୟବହାର କରିପାରିବେ। ନର୍ମାଲି ଗାଁ ମାନଙ୍କରେ ବଞ୍ଚି ଯାଇଥିବା ଭାତକୁ ତା ପରଦିନ ସେମାନେ ପାଣିରେ ବ୍ୟବହାର କରିକି ତାକୁ ପଖାଳ କରି ବ୍ୟବହାର କରନ୍ତି। ଏଇ ଜାଗାରେ ମୁଁ ଉଷୁନା ଭାତ ନେଉଛି। ଆପଣ ଚାହିଁଲେ ଅରୁଆ ଭାତ ବ୍ୟବହାର କରିପାରିବେ, କିନ୍ତୁ ଉଷୁନା ଭାତ ପଖାଳର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇ ଜାଗାରେ ମୁଁ ଅଧା କପ୍ ଦହି ନେଇଛି। ଯାହାଦ୍ୱାରା ପେଟ ଥଣ୍ଡା ବି ହେଇଥାଏ। ଏଠି ମୁଁ ଛୁଙ୍କରେ ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି ଆଉ ଭୂଷଙ୍ଗ ପତ୍ର ନେଇଛି। ଏଠି ମୁଁ ଛୁଙ୍କ ପାଇଁ ସୋରିଷ ତେଲ ବ୍ୟବହାର କରୁଛି। ତେଲ ଗରମ ହେଇସାରିଲା ପରେ ଆପଣ ତା ଦେହରେ ଜିରା ଦେଇ ଦିଅନ୍ତୁ ଆଉ ତାପରେ ଶୁଖିଲା ଲଙ୍କା ଆଉ ଭୂଷଙ୍ଗ ପତ୍ରକୁ ଦେଇକି ଛୁଙ୍କ କରି ନିଅନ୍ତୁ। ୟାକୁ ଚାମଚରେ ଭଲ ଭାବରେ ଟିକେ ମିକ୍ସ କରି ଦିଅନ୍ତୁ। ଏଠି ଆମର ଛୁଙ୍କ ପ୍ରସ୍ତୁତ ହେଇସାରିଲାଣି। ଏବେ ଚାଲନ୍ତୁ, ଆମେ ୟାକୁ ପଖାଳ ଭିତରେ ଢାଳି ନେବା ଆଉ ତାକୁ ଟିକେ ଏଠି ପାଣି ମିଶେଇକି ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମର ପଖାଳ ପ୍ରସ୍ତୁତି ହେଇଗଲା। ଯଦି ଉଷୁନା ଭାତ ଆପଣ କରି ଜାଣିନାହାନ୍ତି, ତେବେ ଆପଣ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ଆପଣଙ୍କୁ କହିବି ଯେ ଉଷୁନା ଭାତକୁ କେମିତି କରନ୍ତି। କିନ୍ତୁ ଯେହେତୁ ଘରେ ଘରେ, ଓଡ଼ିଆ ଘରେ ଉଷୁନା ଭାତ ହୁଏ, ତ ମୋତେ ଲାଗୁଛି ଯେ ସମସ୍ତଙ୍କୁ ଉଷୁନା ଭାତ କେମିତି ହେଉଥିବ ଜଣାଥିବ। ଏଇ ଜାଗାରେ ମୁଁ ପ୍ରଥମେ ଗୋଟେ କଦଳୀ ପତ୍ର ନେଲି ଆଉ ତା ଭିତରେ ଏଠି ମୁଁ ପଖାଳକୁ ରଖିଦେଲି। ଏବେ ୟା ସାଙ୍ଗକୁ ମୁଁ ଏଠି ଗୋଟେ ପିଆଜ, ଲେମ୍ବୁ ଆଉ କଞ୍ଚା ଲଙ୍କା ଦେଇଦେଲି। ତା ସାଙ୍ଗକୁ ଏଠି ଟିକେ ଲୁଣ ଦେଲି। ପଖାଳରେ ମୁଁ ଲୁଣ ବ୍ୟବହାର କରିନଥିଲି, ସେଥିପାଇଁ ମୁଁ ଏଠି ଟିକେ ଲୁଣ ଦେଇଦେଲି। କଞ୍ଚା ପିଆଜ ଆଉ ଲଙ୍କା ବିନା ପଖାଳ କମ୍ପ୍ଲିଟ୍ ନୁହଁ। ଏଇ ଜାଗାରେ ମୁଁ ତାପରେ ଭଜା ବାଇଗଣ, କଖାରୁ ଫୁଲ ବରା, ଶାଗ, ଆଳୁ ଭର୍ତ୍ତା, ଆଉ ଲାଷ୍ଟରେ ବଢି ଚୁରାକୁ ଦେଇଦେବି। ଖରାଦିନେ ସମସ୍ତେ ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି, କାରଣ ୟା ଦ୍ୱାରା ଆପଣଙ୍କର ପେଟ ଥଣ୍ଡା ରହେ। ଆପଣ ବି ୟାକୁ ଥରେ ଆପଣଙ୍କ ତରଫରୁ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି କହିବେ ଯେ ଏଇଟା ଆପଣଙ୍କୁ କେମିତି ଲାଗିଲା। ୟା ଭିତରେ ଆହୁରି ବି ଗୁଡ଼ାଏ ଆଇଟମ୍ ଅଛି, ଯେମିତିକି ବାଇଗଣ ଭର୍ତ୍ତା, ଛୁଇଁ ଭଜା। ଯଦି ଆପଣ ତାକୁ ଜାଣିବାକୁ ଇଣ୍ଟରେଷ୍ଟେଡ୍, ତେବେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ରହୁଛି। ଜୟ ଜଗନ୍ନାଥ।